ଆଜ୍ଞା ଆଜି ବିଶ୍ୱାସ କରି ମୁଁ ମନପୁରର ଗଗନରେ ଉଡ଼ୁଛି। ମାନେ ମୋର ଇଚ୍ଛା ହେଉଛି ପୁରା ଦିଗରେ ବୁଲି ବୁଲି ଆସି ମାତ୍ର ପୁରା ଘରେ ବସି ବସି କେତେ ଆଉ ବସିପାରିବେ ଆପଣ ମୋତେ ଓହୋ କେତେ କଥା କହିଲେ ଚାନ୍ଦିନୀ ପୁଣି ଘରେ ବସିଛି ଏବେ ବୁଝିପାରିନି। ମୁଁ ଯେତେବେଳେ ନୂଆ ବାଲିଯାତ୍ରା ପଡ଼ିବ କି ଦଶହରା ଆସିବ କି କୁଆଁର ପୁନେଇ ଆସିବ କେମିତି ମନ ପୁରା କୁଲୁ କୁଲୁ ହଉଥାଏ ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ସେମିତି ମୋ ସାଙ୍ଗମାନେ ଯେତେବେଳେ ଅଟୋ ଧରି ବୁଲୁଛନ୍ତି ଅଟୋରୁ ଗୋଟେ ଗୀତଟା ମନେ ପଡ଼ିଲା ମୋ ଆରେ ମୋ ଅଟୋ ଡ୍ରାଇଭର ପ୍ରେମରେ ପକ୍କା ଗିଅର ଏମିତିଆ ଗିଅର ପଡ଼ୁଛି ଟିକେ ଚାଲୁନାହାନ୍ତି ଦେଖି ଆସିବେ। ବା କିଅଣଟା ନେଖା ହେଇଛି ମାତ୍ର ଟିକେ ଜୁମ୍ଟା କରୁନବା ଓ ଏଇଟା ଆରେ ମୁଁ ନ ଜାଣେ କହୁଛି ଆଉ ଏମିତିଆ କାମ କେବଳ ଆମ ସରକାର ହିଁ କରିପାରୁଥିବେ। ବିଦ୍ୟାରଣ ସେ ଯୋଉ ନାଲି ବିନ୍ଦୁଡ ମାଗିଛି ମତେ ମାତ୍ର ଇଚ୍ଛା ହେଉଛି ଏମିତି ଆଣି କଳ ବିନ୍ଦି କରିକି ଆମ ସରକାରଙ୍କର ଏଇଠି ନଗେଇଦେବ କାଳେ କିଏ ନଜର ନଗେଇଦେବ କି ବଢିଆ କାମ କରିଛ। ଯା ହଉ ଏଇଥିରେ ମାତ୍ର ଆମ ନାନୀ ମାନେ ପୁରା ଉପକୃତ ହେଇକି ଥିବେ ସତେ କି ନାହିଁ ଟିକେ ପଚାରିବେ ନା ଆଉ କେତେ ବଢିଆରେ ଅଛନ୍ତି। ଆଉ ନାନୀ ପୁରା ଅଟୋ ଗୋଟେ ଚଲେଇକି ନିଜେ ସ୍ୱାବଲମ୍ବୀ ହେଇକି ଯାହା କରନ୍ତୁ କରନ୍ତୁ ଆମ ସରକାର ସବୁ ମା ଭଉଣୀମାନଙ୍କ ପାଇଁ ନିଜ ଗୋଡ଼ରେ ଛିଡ଼ା ହେବାର ଯେଉଁ ଅଭିଯାନଟା କରିଛନ୍ତି ଏଇଟା ଦେଖିଲେ ମୋର ଛାତି ପୁରା ଖୁଣ୍ଡ ଗୋଟେ ହୋଇଯାଉଛି। ଯାହା କର ଭାଇ କର ମାଇଣା ପିଲା ଆଗରେ ରହିବା ଜରୁରୀ ଆଉ ମାଇଣା ପିଲା ଆଗରେ କ'ଣ ଟୋଟାଲି ପଚାରିଦେବା। ନାନୀ ଅଟୋ ଚଲଉଛ କେମିତି ନାଗୁଛି? ଅଟୋ ମୁଁ ଫେରେଇ ଦେଇଛି ପଇସା ଅସୁବିଧା ହେଲା ସେଥିପାଇଁ ଫେରେଇ ଦେଇଛି ନା ସେ ପଇସା ପାଇଁ ଫେରିଲି ସେ କିଲୋମିଟର ହିସାବରେ 6 ଟଙ୍କା କରି ନେଉଛନ୍ତି ପଇସା ପୋଷଉନି ଆଉ ସାର୍ଙ୍କୁ ବି ଆମେ କହିଥିଲୁ ଯେ ସାର୍ ପଇସା କମ୍ କରିବା ପାଇଁ 2-3 ଟଙ୍କା କରିଲେ ଆମେ କରିବୁ ତାପରେ ଅସୁବିଧା ହେଲା ସେଥିପାଇଁ ଛାଡ଼ିଦେଲି। ଇଏ ତ ମୋର ଗୀତଟାକୁ ପୁରା ବେକାର କରିଦେଲି ଇଏ କ'ଣ ଏମିତି କହିଲେଣି? ମୁଁ କହୁଥିଲି ଆରେ ମୁଁ ଅଟୋ ଡ୍ରାଇଭର ପ୍ରେମରେ ପକା ଗିଅରେ ଇଏ ତ ପୁରା ଚାବି ମୋଡ଼ି ବନ୍ଦ କରି ସାଇଡ଼ରେ କାଢ଼ିଦେଲେଣି। ଆରେ ଭାଇ ତୁମକୁ ଏଡ଼େ କଷ୍ଟ କରିକି ଏଡ଼େ ସୁନ୍ଦରୀ ସୁନ୍ଦରୀ ଅଟୋ ତକ ଦେଇଥିଲେ ଦେଲା ବେଳେ କ'ଣ କହିନଥିଲେ? ଏବେ ଏତେ ପଇଁତରେ ମାରୁଛନ୍ତି 6 ଟଙ୍କା ଦିଅ 8 ଟଙ୍କା ଦିଅ। ଆରେ ଭାଇ କେଡ଼େ କଥା ପୁଣି ଅଟୋ ବି ନେଇଗଲେ ସେ ନାନୀ କୁଆଡ଼େ ଗଲେ ଯେଉଁ ନାନୀଠୁ ଅଟୋ ନେଇଯାଇଛନ୍ତି ହେ ଛୋଟ ଝିଅଟା ଆମର ଆଉ ଝିଅ କିଲୋ ସେ ପଇସା ପାଇଁ ଫେରିଲି ସେ କିଲୋମିଟର ହିସାବରେ 6 ଟଙ୍କା କରି ନେଉଛନ୍ତି ପଇସା ପୋଷଉନି ଆଉ ସାର୍ଙ୍କୁ ବି ଆମେ କହିଥିଲୁ ଯେ ସାର୍ ପଇସା କମ୍ କରିବା ପାଇଁ 2-3 ଟଙ୍କା କରିଲେ ଆମେ କରିବୁ ତାପରେ ଅସୁବିଧା ହେଲା ସେଥିପାଇଁ ଛାଡ଼ିଦେଲି। ନା ଲୋକ ଏତେ ବସୁନାହାନ୍ତି କ'ଣ ପଇସା ପାଇଁ ଆମକୁ ଏ ହେଉଛି ଆଉ ସେ ଡିଜେଲରେ ତ କମ୍ ପଇସା ଲାଗୁଛି ସେଥିରେ ବସିକି ପଳେଇ ଏଥିରେ ତ ବେଶୀ ପଇସା ଲାଗୁଛି। ଅଟୋ ସେ ନେଇଗଲେ ସେ ଅଲଗା ପୁଅ ପିଲାକୁ ଗୋଟେ ଦେଇଦେଇଛନ୍ତି ସେ ଚଲଉଛନ୍ତି। ଏମିତି ବି ଅଛି କିଏ ନେଇକି କଣ୍ଡରା ପିଲାକୁ ଦେଇଦେଲେ ଏଇଟା ପୁରା ମିଶନ ଶକ୍ତି ଲେଖା ହେଇଛି ଆଉ ସେ ଭାଇନାକୁ ନେଇକି ଦେଇଦେଲେ ସିଏ କ'ଣ ମାଇ ପିଲା? ଓହୋ ହୋ ଏଇ ବାବଦରେ ତମେ କିଛି କହିପାରିବନି ସାର୍ଙ୍କୁ ପଚାରେ ସାର୍ ଆପଣ ତାଙ୍କେ ଅଟୋ ଦେଇଥିଲେ ପୁଣି ତାଙ୍କେ ଅଟୋ ନେଇଗଲେ ପୁଣି ଏଇ ଯୋଉ ଟଙ୍କା ବ୍ୟବସ୍ଥା କଥାଟା କହିଛନ୍ତି ଦେବା ପୂର୍ବରୁ କହିଥାନ୍ତେ ଆଉ ଦେଇକି କେମିତି ନେଇଗଲେ? ଯାହାକୁ ଲାଭ ନାହିଁ ସେ ସେଇଟା ନେବ ନାହିଁ। ଏଠି ଏମିତି ନାହିଁ କି ଏଇଟା ପରମାନେଣ୍ଟଲି କାହାକୁ ଦିଆହେଉଛି। ଯଦି ଆପଣ ଫେଡେରେସନ୍ କଥା କହିବେ ଫେଡେରେସନ୍ରେ ଗୋଟେ ମ୍ୟୁଚୁଆଲ୍ ଏଗ୍ରିମେଣ୍ଟ ହୁଏ ଯେକୌଣସି କାମ ହୁଏ ଆପଣ ଜାଣିଥିବେ ଗୋଟେ ଏଗ୍ରିମେଣ୍ଟ ହୁଏ ଫାର୍ଷ୍ଟ ପାର୍ଟି ଆଉ ସେକେଣ୍ଡ ପାର୍ଟି ତ ସେ ଏଗ୍ରିମେଣ୍ଟରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ। ଯଦି କିଏ ବି କେଉଁ କଣ୍ଡିସନ୍ରେ ଏଗ୍ରି ନ ହେଉଛି ତ ସେଇଟା ନଲ୍ ଆଣ୍ଡ ଭଏଡ଼ ହେବ ତ ସେ କଣ୍ଡିସନ୍ ବି ଅଛି। ତ ସେଭଳିଆ କେସ୍ ତ ଆମର ବେଶୀ ଆସିନି ଗୋଟେ 2-2 ଜାଗାରେ ଆସିଛି ଯେଉଁମାନେ କି କହିଲେ କି ନାହିଁ ଆମକୁ ଏଇଟା ଅଧିକା ଚାର୍ଜିଂ ମାନେ ଚାର୍ଜିଂ ହେଇଯାଉଛି ଆମେ ଏଇଟାକୁ କରିପାରିବୁନି ସେ ଫେରେଇଛନ୍ତି। ସାର୍ ମନ ଭାଙ୍ଗି ଦେଲେ ଆରେ ଦେବେନି ଦେବେନି ଦେଇକି ଏମିତି ଛଡ଼େଇ ନେବେ ଏମିତି କେମିତି ହେଇପାରିବ? ମୋତେ ନାଗୁଛି ତମେ ଘଣ୍ଟା ଘଣ୍ଟା ରାତିରେ ଶୋଇକି ଭାବୁଛ କେମିତିଆ ସବୁ ଚିନ୍ତାଧାରା କରିକି କେମିତି ଏମାନଙ୍କୁ ଅସ୍ତ୍ର କରିକି ଆମେ ଟଙ୍କା ଚଳୁ କରିପାରିବୁ ଖରାପ ବୋଲି ସତ କଥାରେ ତ ସମସ୍ତଙ୍କୁ ଆକା ଖରାପ ନା କି ଆପଣଙ୍କୁ କିଏ ନାଗିବନି? ତ ସେଭଳିଆ କେସ୍ ତ ଆମର ବେଶୀ ଆସିନି ଗୋଟେ 2-2 ଜାଗାରେ ଆସିଛି ଯେଉଁମାନେ କି କହିଲେ କି ନାହିଁ ଆମକୁ ଏଇଟା ଅଧିକା ଚାର୍ଜିଂ ମାନେ ଚାର୍ଜିଂ ହେଇଯାଉଛି ଆମେ ଏଇଟାକୁ କରିପାରିବୁନି ସେ ଫେରେଇଛନ୍ତି। ଆଜ୍ଞା ଏସବୁ କଥାରେ ମୁଁ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲି ଯେଉଁ ସ୍ୱପ୍ନ ଆମ ସରକାର ଦେଖିଥିଲେ
कि मिशन शक्ति जरिया रे सबु मां भोणी मानंकु गोटे गो माने गोटे जागा रे एकत्रित करी निजो गोड़ रे छिड़ा हबार माने स्वावलंबी करिवार जो स्वप्न देखिथिले ये स्वप्न ए माने बोधे पूरा नै कि स्वर्ग रे पहुंचे दे माने परलोक कर दे काई मते तो काई नागुन। अरे भाई ऑटो देल पुणी ऑटो को कहो जो एतिक टंका देले दियो नले आका थोई दियो हे नै जाई कि अंडरा पिलां को दे दोचो भाई तमे करू जका नै ऑटो मु फेरै देछि पैसा असुविधा है फेरे देसी ना से पैसा पाई फेरिली से किलोमीटर हिसाब से 6 टका कर नौचंदी पैसा पोसौनी आउ सार को भी आमे कहितलु जे सार पैसा कम करे पाई 2-3 टका करले आमे करिवु तपर असुविधा हैले से तुई छाड़ देली ऑटो से नै गले से अलगा पुओ प्लेग गोटे दे देचंदी से चलुचंदी। आज्ञा ये जो दृश्य आपण देखुचे ये हूँ केन्द्रापड़ार दृश्य एटे मिशन शक्ति साहाज्यू अटो दिहाई आटोर अवस्था एमती आज्ञा मैंने कौ गाम ठीक कर मत लगुचे जिते सब योजना कर जन्म रु मृत्यु पर्यत से भितर जा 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 सब आसुचे मात्र से सब प्रहसन से सब खाली नोक देखाणिया आज्ञा जो पांचटी अटो दे तादूर तो दीटा ठिया है कि अटो साजिले आउ ये तीन टा केत नहींजे तार ठीक ठिकाना ना अटो काढ़ुले कहीं हेड़वा सी कौन अटो देहर एमती अटो काढ़ीचे तादेह बैटेरी ना इलो जाऊ जाऊ का जब लोक मान को अधा रास्त छिड़ावे किए गोटे कलिया नकटे थी सी तो माडगोल रास्त लगे तादेह तुम आरोप छ टा कही पकोच तुमको जुआर आउ अटो नहीं कि आसवन ना धोखा देदेले आमर अटो दे सार हो सी तो आमको धोखा देखु आपको जमा भी धोखा देवे नहीं।